ସେସନ କମିଟି ଚେୟାରପର୍ସନ ପ୍ରତିନାଥ ପଟ୍ଟନାୟକ ମହୋଦୟ ଆଉ ଆମର ଆଦିତ୍ୟ କୁମାର କାର୍ଯ୍ୟ ମହୋଦୟ ଆପଣମାନଙ୍କୁ ସବୁ ସମସ୍ତ ଜିନିଷ ତଥ୍ୟ ଜଣାଇବେ ଭାଇ ଏ ଜିନିଷଟାକୁ ଏଇ କାର୍ଯ୍ୟକ୍ରମକୁ ଆଜି ଆପଣମାନଙ୍କୁ ପ୍ରାଧ୍ୟକ୍ଷ ସମସ୍ତ ସାମ୍ବାଦିକମାନଙ୍କୁ ସ୍ୱାଗତ କରୁଛି ଯେଭଳି ଭାବରେ ଆମ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇଥିଲେ ପୁଣି ଥରେ ସେହିଭଳି ଭାବରେ ପହଞ୍ଚାଇବା ପାଇଁ ମୁଁ ବିଶେଷ ଭାବରେ ନିବେଦନ କରୁଛି ଆମ ଗ୍ରହରେ ଆଜି ଥରେ ଯେଉଁମାନେ ଆର୍ଥିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଦୁର୍ବଳ ସେଇମାନଙ୍କ ପାଇଁ ପ୍ରୟାସ ଏଭଳି ଏକ କାର୍ଯ୍ୟକ୍ରମ ଦୀର୍ଘ 8 ବର୍ଷ ଧରି ଆରମ୍ଭ କରିଛି ବର୍ତ୍ତମାନ ସୁଦ୍ଧା ସବୁ ବର୍ଷ 25 ଯୋଡ଼ା ପୁଅ ଝିଅଙ୍କର ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ ମହର୍ଷି ଦୟାନନ୍ଦ ଆର୍ଯ୍ୟ ସମାଜ ପଦ୍ଧତିରେ ଏ କାର୍ଯ୍ୟ କରାଯାଏ 1954 ଭାରତ ସମ୍ବିଧାନର ସାଂସଦମାନେ ଚାଲିବେ ପୁଅ ଆଗରେ ଚାଲିବ ଝିଅ ପଛରେ ଚାଲିବ ସପ୍ତପତି ଚାଲିବ ନା ହଁ ଚାଲିବ।